ଭାରତରେ ଚନ୍ଦ୍ରଗ୍ରହଣ ଦ୍ୱିତୀୟ ପହର 2:38ରୁ ଆରମ୍ଭ ହେବ। କୋଲକାତା, କୋହିମା, ପାଟନା, ପୁରୀ, ରାଞ୍ଚି, ଇଟାନଗର ଓ ତାର ପାଖାପାଖି ଅଞ୍ଚଳରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଅନ୍ୟାନ୍ୟ ସହର ଓ ଗ୍ରାମାଞ୍ଚଳରେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ତେବେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ରକ୍ତିମ ବର୍ଣ୍ଣ ଧାରଣ କରିବ। ତେବେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 5:38ରୁ ହାଣ୍ଡି ଛାଡ଼ ବା ପାକ ନିଷେଧ ଓ ଦେବପୂଜା ବନ୍ଦ ହେବ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖରେ ପଡ଼ୁଛି। ଅପରାହ୍ନ 4:23ରେ ଇଟାନଗରରେ ଚନ୍ଦ୍ର ଉଦୟ ହେବା ସହିତ ଗ୍ରହଣ ଦେଖିବାକୁ ମିଳିବ। ତେବେ ସନ୍ଧ୍ୟା 6:19ରେ ଗ୍ରହଣ ଶେଷ ହେବ। ସେହିପରି 6:19ରୁ ଆଂଶିକ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ସନ୍ଧ୍ୟା 7:26ରେ ଆଂଶିକ ଚନ୍ଦ୍ରଗ୍ରହଣ ଶେଷ ହେବ। ଗ୍ରହଣ ଶେଷ ହେବା ପରେ ଲୋକମାନେ ଗାଧୁଆ ସାରି ଦେବପୂଜା କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।